আমার কিডনি দুইটা নষ্ট হয়ে যাইছি। মু গরিব লোক মা, ওষুধ পত্র খাইবি কেমিতি বঞ্চিবি? মতে তুমি সাহো মা, মা মতে তুমি রক্ষা কর মা, এ সংসার মতে হসি যাচ্ছি, মতে রক্ষা কর মা, মা দুর্গা মা মতে রক্ষা কর, রক্ষা কর মা, মতে রক্ষা কর মা, নিরীহ সন্তানকে তুমি রক্ষা কর, মো সঙ্গে সিন্দুর বজ্র করে দিও, নিরীহ পরিবারকে রক্ষা কর মা, তুমি রক্ষা কর মা, মতে রক্ষা কর, তুমি না রাখিলে সংসারে মতে কি রক্ষিব মা, বাঁচি যাচ্ছি। আমার কিডনি দুইটা নষ্ট হয়ে যাইছি, মু গরিব লোক মা, মু কোউঠু ওষুধ পত্র খাইবি কেমিতি বঞ্চিবি? মতে তুমি সাহো মা, এ সংসারে তুমি মতে রক্ষা কর মা, রক্ষা কর, রক্ষা কর মা, তোমার পাদ তলে আমার কোটি কোটি প্রণাম মা, মতে রক্ষা কর মা, ଆସିଲା ବର୍ଷକୁ ତମ ବ୍ରତ ନିଶ୍ଚିତ କରିବି, ମୁଁ ଭିକ ମାଗିକି ତମ ବ୍ରତ ଉପବାସ କରିବି ମା, ମତେ ରକ୍ଷା କର ମା, ମତେ ରକ୍ଷା କର ମା, ରକ୍ଷା କର ମା, ହେ ମା ତୁମେ ସାହୁବ ବିପଦ ବନ୍ଧନୀ ନାରାୟଣୀ, ତମେ ମତେ ସାହୁବ ମା, ମତେ ରକ୍ଷା କର ମା, ହେ ବିପଦରୁ ମତେ ଉଦ୍ଧାର କର ମା, ହେ ମା ଦୁଃଖୀ ପରିବାରକୁ ତମେ ସାହୁବ ମା, ରକ୍ଷା କର ମା, ରକ୍ଷା କର, ତମେ ସାହୁବ ମା, ମତେ ତୁମେ ରକ୍ଷା କର ମା, ହେ ସଂସାରରୁ ମତେ ହସି ଯାଉଛି, ମତେ ରକ୍ଷା କର ମା, ମା ଦୁର୍ଗା ମା, ମତେ ରକ୍ଷା କର, ରକ୍ଷା କର ମା, ମତେ ରକ୍ଷା କର ମା, ନିରୀହ ସନ୍ତାନକୁ ତୁମେ ରକ୍ଷା କର, ମୋ ସଙ୍ଗେ ସିନ୍ଦୁର ବଜ୍ର କରିଦିଅ, ନିରୀହ ପରିବାରକୁ ରକ୍ଷା କର ମା, ତୁମେ ରକ୍ଷା କର ମା, ମତେ ରକ୍ଷା କର, ତୁମେ ନ ରଖିଲେ ସଂସାରରେ ମତେ କିଏ ରଖିବ ମା, ମୁଁ ବାସି ଯାଉଛି। ମୋର କିଡ଼ନି ଦୁଇଟା ମା ନଷ୍ଟ ହୋଇଯାଇଛି, ମୁଁ ଗରିବ ଲୋକ ମା, ମୁଁ କୋଉଠୁ ଔଷଧ ପତ୍ର ଖାଇବି କେମିତି ବଞ୍ଚିବି? ମତେ ତୁମେ ସାହୁ ମା, ଏ ସଂସାରରେ ତୁମେ ମତେ ରକ୍ଷା କର ମା, ରକ୍ଷା କର, ରକ୍ଷା କର ମା, ତୁମ ପାଦ ତଳେ ମୋର କୋଟି କୋଟି ପ୍ରଣାମ ମା, ମତେ ରକ୍ଷା କର ମା, ସାହୁ ବିପଦ ଭଞ୍ଜରୀ ନାରାୟଣୀ, ମା ମହାଲକ୍ଷ୍ମୀ ମଙ୍ଗଳମୟୀ ମା ଦୁର୍ଗା, ତମେ ମତେ ସାହୁ ମା, ତମେ ମତେ ସାହୁ ମା, ରକ୍ଷା କର ମା, ମତେ ରକ୍ଷା କର, ତମର ଜୟ ଜୟ ଉଡ଼ିବ ମା, ତୁମର ଜୟ ଜୟ ଉଡ଼ିବ ମା, ତମର ଜୟ ଜୟ ଉଡ଼ିବ ମା, ହେ ନିରୀହ ପରିବାରକୁ ତୁମେ ରକ୍ଷା କର ମାତା, ରକ୍ଷା କର ମାତା, ରକ୍ଷା କର ମାତା, ତୁମେ ସାହୁ ମାତା, ମୁଁ ଆସିଲା ବର୍ଷକୁ ତମ ବ୍ରତ ନିଶ୍ଚିତ କରିବି, ମୁଁ ଭିକ ମାଗିକି ତମ ବ୍ରତ ଉପବାସ କରିବି ମା, ମତେ ରକ୍ଷା କର ମା, ମତେ ରକ୍ଷା କର ମା, ରକ୍ଷା କର ମା, ହେ ମା ତୁମେ ସାହୁ ବିପଦ ବନ୍ଧନୀ ନାରାୟଣୀ, ତୁମେ ମତେ ସାହୁ ମା, ମତେ ରକ୍ଷା କର ମା, ହେ ବିପଦରୁ ମତେ ଉଦ୍ଧାର କର ମା, ହେ ମା ଦୁଃଖୀ ପରିବାରକୁ ତୁମେ ସାହୁ ମା, ରକ୍ଷା କର ମା, ରକ୍ଷା କର, ତୁମେ ସାହୁ ମା।